ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଏଇ ବର୍ଷରେ କେତେ ଆମେରିକାର ଲୋକ ଏଇଠିକି ବୁଲିବାକୁ ଆସିଥିଲେ, ମୁଁ 3 ଦିନ ହେଲାଣି ରିପୋର୍ଟ ଦେଖୁଛି, ସେମିତି କିଛି ଆମ ପାଖେ ନାହିଁ। ଆମ ପାଖେ ଆମେରିକାର ଆସୁଥିବା ପର୍ଯ୍ୟଟକ ମାନଙ୍କର ସଂଖ୍ୟା ନେଗ୍ଲିଜିବଲ୍। ବାକି ତାଙ୍କ ଦେଶରେ କ'ଣ ସୁରକ୍ଷା ପାଇଁକି ସେ ଚିନ୍ତା ପ୍ରକଟ କଲେ, କିନ୍ତୁ ନାଁ ଧରି କିଛି ପ୍ରଦେଶର ନାଁ କହିବା, ମୁଁ ଭାବୁଛି ଭାରତବର୍ଷର ଯୋଉ ବିକାଶ ଦ୍ରୁତ ଗତିରେ ହେଉଛି, ସେଥିରେ ହୁଏତ ତାଙ୍କୁ ଥ୍ରେଟ୍ ଥାଇପାରେ, ଯୋଉଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି। ମତେ ଲାଗୁନି କି ଓଡ଼ିଶା ବା ଅନ୍ୟ ପ୍ରଦେଶ ଏଭଳି ସ୍ଥିତିରେ ଅଛି କି ଗୋଟେ ରାଜ୍ୟରୁ, ଦେଶରୁ ପରମିଶନ ଆଣି ପର୍ଯ୍ୟଟକ ମାନେ ଆସିବେ। ବାକି ସେ ତାଙ୍କ ଦେଶକୁ ଚଲେଇବା ପାଇଁ ଯାହା ନିୟମ ତିଆରି କରିବେ, ତାଙ୍କ ଦେଶର ନାଗରିକ ମାନେ ମାନିବେ। ଆମ ରାଜ୍ୟ ପାଇଁ ଚିନ୍ତା ମୋହନ ସରକାର କରୁଛନ୍ତି ଏବଂ ଦେଶ ସୁରକ୍ଷିତ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି।